ତେହେଡ଼ି ବ୍ଲକ 11ଟି ବୁଥରେ ଚାଲିଛି ସାନି ମତଦାନ। ଉକ୍ତ ବୁଥଗୁଡ଼ିକରେ ସକାଳ 9ଟାରୁ ଦିବା 3 ଘଣ୍ଟା ପର୍ଯ୍ୟନ୍ତ ମତଦାନ କରିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। କୋଲ୍ହ ପଞ୍ଚାୟତ ଅଧୀନ କୋଲ୍ହ ହାଇସ୍କୁଲ ପରିସରରେ 4 ଓ 5 ନମ୍ବରର 2ଟି ବୁଥ, ଫତେପୁର ପଞ୍ଚାୟତ ଅଧୀନ ବଡ଼ ଗାଲୋରରେ ଗୋଟିଏ ଓ ବାରିକ ବିନ୍ଧାରେ 2ଟି ବୁଥ ସମେତ ତଳଗୋପ ବିନ୍ଧାରେ 6ଟି ବୁଥରେ ସାନି ମତଦାନ ହେବ। ତେବେ ଯେଉଁ ଯେଉଁ କାରଣ ପାଇଁ ଏହିସବୁ ବୁଥଗୁଡ଼ିକରେ ମତଦାନ ବାଧାପ୍ରାପ୍ତ ହୋଇଥିଲା ଅଥବା ଭୋଟର ପୁନଃ ମତଦାନ ପାଇଁ ଦାବି କରିଥିଲେ ସେସବୁକୁ ପୋଲିସ ଓ ପ୍ରଶାସନ କେମିତି ନିୟନ୍ତ୍ରଣ କରିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। କେତେକ ବୁଥରେ ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ବଳପୂର୍ବକ ର୍ୟାଗିଂ କରାଯାଇଥିବା ବେଳେ ଆଉ କେତେକ ବୁଥରେ ବ୍ୟାଲଟ ପେପର ଫୋଲ୍ଡିଂକୁ ନେଇ ବିବାଦ ଉପୁଜିଥିଲା। ସେହିପରି କେତେକ ଗୋଷ୍ଠୀ ମଧ୍ୟରେ ବିବାଦ କାରଣରୁ ମଧ୍ୟ ହିଂସା ଦେଖାଦେବା ସହ ମତଦାନ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହି ସମସ୍ତ ବିବାଦକୁ ନେଇ ବିଡିଓଙ୍କ ଏତଲା କ୍ରମେ 3ଟି ପଞ୍ଚାୟତରେ 3ଟି ମାମଲା ରୁଜୁ ହେବା ସହ ପୋଲିସ 6 ଜଣଙ୍କୁ ଗିରଫ ମଧ୍ୟ କରିଛି। ତେବେ ଏସବୁ ଘଟଣାର ଶତାଧିକ ଲୋକଙ୍କର ସମ୍ପୃକ୍ତି ଥିବାବେଳେ ଲୋକମାନଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଏହି ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 2 ଜଣ ଡିଏସ୍ପିଙ୍କ ସମେତ 3 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ ଓ ଅତିରିକ୍ତ ଏସ୍ଆଇ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଣ କେମିତି ଚାଲିଛି ବହୁତ ଆଜିର ଇଲେକ୍ସନ କଣ କେମିତି ଚାଲିଛି ରେ ଭୋଟ ଶାନ୍ତି ଶୃଙ୍ଖଳା ସେ ଚାଲିଛି କଣ କେମିତି ପ୍ରୋଟେକ୍ସନ ପୋଲିସ ତରଫରୁ କରାହେଇଛି କଣ କହିବା ଆଜି ଯେ ମତଦାନ କରୁଛନ୍ତି କେତେ ଖୁସି ଅଛନ୍ତି ଆପଣ ମତଦାନ କରିବା ତ ସମସ୍ତଙ୍କର ଅଧିକାର ଏଇଟା ଆମେ ବି ବହୁତ ଖୁସି ଅଛୁ। କ'ଣ କହିବି ଯେଉଁ ଏଇଠି ତ ନିର୍ବାଚନ ହେଇଥିଲା ଯେଉଁ ପୁଣି ରିପୋଲିଂ କରାଯାଉଛି ବହୁତ ରେଗିଂ ଆଜି ବହୁତ ରେଗିଂ ନଥିଲା ଏ ବ୍ୟାଲଟ୍ ପେପର୍ରେ ବିଜେଡ଼ି ରିପୋଲିଂ ହେଲା କିନ୍ତୁ ଏଠି ଯେଉଁ ଗହଳି ଥିଲା ଯେଉଁ କଥା ଭୋଟିଂ ଯେଉଁ ସିଷ୍ଟମ୍ରେ ହୁଏ ସେ ସିଷ୍ଟମ୍ ନଥିଲା କିନ୍ତୁ ଆଜିର ଯେଉଁ ଭୋଟ୍ ହେଇଛି ସର୍ବପ୍ରଥମେ ମୁଁ ଓଟିଭିର ବନ୍ଧୁମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଧନ୍ୟବାଦ ଜଣାଉଛି ସମସ୍ତ ବଡ଼ ଖବରକୁ ମୁଁ ଧନ୍ୟବାଦ ଜଣାଉଛି ଆଉ ପ୍ରଶାସନ ଅଧିକାରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଭୋଟ୍ ହେଉଛି ଯେଉଁ ସବୁଠାରୁ ବଡ଼ କଥା ହେଲା 4 ନମ୍ବର ବୁଥ୍ ଯେଉଁଟା ଯେମିତି ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେଲା ସେହିଭଳି ଭାବରେ ସେଠି ଆଜି ସାଧାରଣ ନାଗରିକ ନିଜର ମତ ସାବ୍ୟସ୍ତ କଲେ 1992 ପରଠାରୁ ଆଜି ପ୍ରଥମ ଥର ପାଇଁ 4 ନମ୍ବର ବୁଥ୍ ବଡ଼ ଗାଲରେ ଭୋଟ୍ ଆଜି ଲୋକ ଦେଲେ ସାଧାରଣ ଲୋକ ତାଙ୍କ ନାଗରିକତା ଅଧିକାର ପାଇଲେ। ଇଏ ହେଉଛି ଓଟିଭି ବଡ଼ ଖବର ପ୍ରଶାସନ ଅଧିକାରୀଙ୍କ ପାଇଁ ଆଜି ଇଏ ବଡ଼ କଥା ହେଇଛି। ମୁଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଜିର ଇଏ ଭୋଟ୍ ରିପୋଲିଂ ପାଇଁ। ଟିକେ ପରିଚୟ ଦେବେ। ପରିଚୟ ବାରି ଜମିଦା ସାଇରଞ୍ଜନ ପାଣିଗ୍ରାହୀ ଆମର 7 ନମ୍ବର ୱାର୍ଡ଼ର ନାଗରିକ। ମୁଁ ବି ଚାହୁଁଥିନି ଆମର ଶାନ୍ତିପୂର୍ଣ୍ଣ ଭାବରେ ଭୋଟ୍ଟେ ହଉ। ମୁଁ ବି ବିଶେଷ କରିକି ଆମେ ବିଦେଶରେ ରହିବା ଲୋକ ଆମେ ବି ଚାହୁଁଛୁ ଯେ ଆମ 7 ନମ୍ବର ୱାର୍ଡ଼ର ସୁରକ୍ଷିତ ଭାବେ ଭୋଟ୍ ହଉ। ଏଣିକି ଯାହା ଭାଗ୍ୟ ଯାହା ମୁଁ ସେଇଟା କହିପାରିବିନି କିନ୍ତୁ ସୁରକ୍ଷିତଟା ମୁଁ ଚାହୁଁଛି। ଆମ ଗାଁ ସୁରକ୍ଷିତ, ମୁଁ ସୁରକ୍ଷିତ, ବାସ୍ ଆମ ନେତା ସୁରକ୍ଷିତ, ବାସ୍ ଆମେ ଗୋଟେ ଭଲ ନେତାକୁ ଦେଖିକି ଚଏସ୍ କରିମୁ। ବୁଥ୍ ହେଇଥିଲା, ଇଲେକ୍ସନ୍ ହେଇଥିଲା ବୁଥ୍ରେ ସେ ବାବଦରେ ମୁଁ କିଛି କହିମିନି, ଆଇ ଡୋଣ୍ଟ ନୋ, ମୁଁ ସେ ବାବଦରେ କିଛି କହିମିନି କିନ୍ତୁ ବିଶେଷ କରି ଆଜି ମୁଁ ବହୁତ ଖୁସି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ୍ ହେଇଛି। ବିଦେଶର ଆମେ ବି ଭୋଟ୍ ଦେଇଛୁ ସେଇ ହିସାବରେ ମୁଁ କହୁଛି, ସେଇ ହିସାବରେ ଏଠି ଆଜି ମୋତେ ବହୁତ ଖୁସି ଲାଗୁଛି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।